ଚାରା ରୋପଣ, ବର୍ଷା ଜଳ ସଂରକ୍ଷଣ, ରକ୍ଷଣାବେକ୍ଷଣ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। କୋଟି କୋଟି ଟଙ୍କା ଖାଇଗଲେ ରାଜ୍ୟ ସରକାରଙ୍କ ଜଙ୍ଗଲ ମନ୍ତ୍ରୀ ଆଣ୍ଡ ଟିମ୍। ଧୂଆଁବାଣ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ସିଏଜି ରିପୋର୍ଟରେ ଧରାପଡ଼ିଲା ରାଉରକେଲା ବନ ବିଭାଗ ଅଧୀନରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି। ସରକାରୀ ଟଙ୍କା ବାଟମରଣାକୁ ନେଇ ରିପୋର୍ଟରେ କ୍ଷୋଭ ପ୍ରକାଶ କଲେ ସିଏଜି। ରାଉରକେଲା ବନ ବିଭାଗ ଅଧୀନରେ ପାନପୋଷ, କୁଆରମୁଣ୍ଡା, ରାଜଗାଙ୍ଗପୁର, ବିର୍ସରା ରେଞ୍ଜରେ ଚାରା ରୋପଣ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ଦାୟିତ୍ୱରେ ଥିବା ବନ ବିଭାଗ ଅଧିକାରୀ। ସିଏଜି ମୁଁ ଯାହା ଶୁଣୁଛି, ସିଏଜି ମଧ୍ୟ ରିପୋର୍ଟ ଦେଇସାରିଲେଣି ଯେ ଏଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଇଏ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ପ୍ରପର୍ଲି ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର। ରାଉରକେଲାର ଫରେଷ୍ଟ ଡିପାର୍ଟମେଣ୍ଟ କମ୍ପ୍ଲିଟଲି ମୂଳ ଦିନରୁ ହିଁ ନିରବ ଅଛି। ପ୍ଲାଣ୍ଟେସନ୍ ନାଁରେ ରାଉରକେଲାରେ ବହୁତ ଏବେ ଯେଉଁ ବନ ମହୋତ୍ସବ ଗଲା ସେଥିରେ ବହୁତ ପ୍ଲାଣ୍ଟେସନ୍ ହେଇଛି, କିନ୍ତୁ ଖାଲି ପ୍ଲାଣ୍ଟ କରିଦେଲେ ହୁଏନି ନା, ପ୍ରପର୍ ବ୍ୟାରିକେଡ୍ ଦେଇକି ଗଛକୁ ବଞ୍ଚିବାର ଯେଉଁ ସିଚୁଏସନ୍ଟା ଦେବା କଥା ସେଇଗୁଡ଼ା ପ୍ରପର୍ ହେବା କଥା। ଖାଲି ଗଛ ରୋପଣ ହେଇଗଲା କ'ଣ ପ୍ଲାଣ୍ଟେସନ୍ ହେଇଗଲା କି? ଏବେ ନଜର ପକାଇବା ରାଉରକେଲା ବନ ବିଭାଗ ଅଧୀନରେ ହୋଇଥିବା ଦୁର୍ନୀତିର ଲମ୍ବା ଫର୍ଦ୍ଦ ଉପରେ। ରାଉରକେଲା ଦୁର୍ଗାପୁର ରିଜର୍ଭ ଫରେଷ୍ଟରେ ଗଛ ଲଗା ଏବଂ ପଥର ଚେକ୍ଡ୍ୟାମ୍ ନିର୍ମାଣ କରି ବର୍ଷା ଜଳ ସଂରକ୍ଷଣ କରିବା ନାଁରେ ଖର୍ଚ୍ଚ ହୋଇଛି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କାଗଜ କଲମରେ ପ୍ରୋଜେକ୍ଟ ଦେଖାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଦୁର୍ନୀତି ସାମ୍ନାକୁ ଆସିଲା ପରେ ତଦନ୍ତକୁ ବାଟମଣା କରିବା ପାଇଁ ଜଙ୍ଗଲ ନିଆଁର ସାହାରା ନେଇଥିଲେ ବନ ବିଭାଗ ଅଧିକାରୀ। ସେଭଳି ରାଉରକେଲା, ରାଜଗାଙ୍ଗପୁର, କୁଆରମୁଣ୍ଡା, ବିଶ୍ରା, ବୀରମିତ୍ରପୁରରେ ଲକ୍ଷ ଲକ୍ଷ ଚାରା ରୋପଣ ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଚାରା ରୋପଣ ସ୍ଥାନରେ ନାହିଁ 20%ରୁ ଅଧିକ ଗଛ। ଚାରା ରୋପଣ ହୋଇଥିବା ଅନେକ ସ୍ଥାନ ଏବେ ପାଲଟିଛି ଗୋଚର। ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ ନା ଆରମ୍ଭ ହୋଇଛି ତଦନ୍ତ। ରାଉରକେଲାରେ ଯେତିକି ସିଏଜି ରିପୋର୍ଟ ଦେଇଛି ତାଠୁ ଅଧିକ ବି ଆହୁରି ଦୁର୍ନୀତି ହେବ ବାହାରିବ ଯଦି ଖୋଳତାଡ଼ ପ୍ରପର କରାଯାଏ। ତେଣୁ ମୋତେ ଏଠି କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ଭିଜିଲାନ୍ସ ବାଲା ଏବଂ ଦୁର୍ନୀତିର ଯେଉଁମାନେ ସମ୍ପୃକ୍ତ ତାଙ୍କ ଭିତରେ ମଧ୍ୟ କେଉଁଠି ହାତ ମିଳାଇଛି, ନହେଲେ ଭିଜିଲାନ୍ସ ଯଦି ପ୍ରକୃତରେ ସେତିକି ମାନେ ଦକ୍ଷ ଥାଆନ୍ତା ଏବଂ ସେତିକି ତା'ର ଇଚ୍ଛାଶକ୍ତି ବି ଥାଆନ୍ତା ତାହେଲେ ବର୍ଷକ ତଳୁ ଏହାକୁ ଖୋଳତାଡ଼ ଆରମ୍ଭ କରନ୍ତାନି, ସିଏଜି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାନି। ରାଉରକେଲାଟା ବୋଧେ ମୁଁ ଭାବୁଛି ଓଡ଼ିଶାରେ ସବୁ ଗୋଟେ ଦୁର୍ନୀତିର ହବ୍ ହେଇଛି ରାଉରକେଲା ଫରେଷ୍ଟ ଡିପାର୍ଟମେଣ୍ଟ। ରାଉରକେଲା ବନ ବିଭାଗରେ ହେଇଛି କୋଟି କୋଟି ଟଙ୍କାର ଦୁର୍ନୀତି, ଚାରା ରୋପଣ ନାଁରେ ଏଠି ହେଇଛି କୋଟି କୋଟି ଟଙ୍କାର ବାଟମାରଣା। ଭିଜିଲାନ୍ସ ପାଖରେ ମଧ୍ୟ ଅଭିଯୋଗ ହେଇଛି, ରାଉରକେଲା ବନ ବିଭାଗ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ଏଠି ସମସ୍ତେ ନିରବ। ସିଏଜି ଅଡିଟ୍ରେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ, କୋଟି କୋଟି ଟଙ୍କାର ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସିଏଜି, କିନ୍ତୁ ଆଶ୍ଚର୍ଯ୍ୟ ଏଠି ନିରବ ଭିଜିଲାନ୍ସ ଅଧିକାରୀ ଆଉ ନିରବ DFO। ଏ ବିଷୟରେ ପଚାରିଲେ ମୁହଁ ଖୋଲୁନାହାନ୍ତି ଉଭୟ ଅଧିକାରୀ। ରାଉରକେଲାରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।